ନମସ୍କାର, ଜୟ ମା କାଳୀ। ଆଜି ହେଉଛି ମଝି ରଜ ବା ରଜ ସଂକ୍ରାନ୍ତି। ଆମେ ଆମ ଫ୍ୟାମିଲି ସହିତ ବାହାରିଥିଲୁ ଟିକେ ମନ୍ଦିର ଦର୍ଶନ କରିବା ପାଇଁ, ନେମାଳ ଅଚ୍ୟୁତାନନ୍ଦ, ବାବା ଅଚ୍ୟୁତାନନ୍ଦଙ୍କ ଗାଦିକୁ। ଆମେ ସେଠି ଯିବା ବାଟରେ ଯେତେ ସବୁ ଛୋଟ ଛୋଟ ମନ୍ଦିର ପଡ଼ିଲା, ସବୁ ମନ୍ଦିର ଦର୍ଶନ କରିକି ଯାଇଥିଲୁ। ଏଇଟା ହେଉଛି ସାଇ ମନ୍ଦିର। ଦେଖନ୍ତୁ, ସାଇ ମନ୍ଦିର ବୋଲି ଖାଇସାରିଲି, ଖାଲି ସାଇ ମନ୍ଦିର ନୁହଁ, ତା ଚାରିପାଖରେ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ମନ୍ଦିର ଅଛି। ଆମେ ସମସ୍ତେ ଯାଇଥିଲୁ। ଏ ହେଉଛି ମୋ ଦେଇ, ଦେଖନ୍ତୁ, ସେ ମୋବାଇଲରେ ଭିଡ଼ିଓ ବନଉଛି। ଏ ହେଉଛି ରାନୀ, ଆମ ପୂଜା ବୁଲୁଛନ୍ତି ଦେଖନ୍ତୁ। ଏଇଟା ଆମେ ପ୍ରଥମେ ଏଇଠି ସାଇ ମନ୍ଦିର ଲୋକେସନଟା ଦେଖେଇଲି। ଏଇଟା ହେଉଛି ମା ଗାୟତ୍ରୀ ଦେବୀଙ୍କ ମନ୍ଦିର, ଯେଉଁଠାକୁ ଆମେ ପ୍ରଥମେ ଯାଇଥିଲୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଛୋଟ ଛୋଟ ମନ୍ଦିର ବନା ହେଇଛି। ଏଇଟା ହେଉଛି ମା ଗାୟତ୍ରୀ ଦେବୀ। ତାଙ୍କୁ ଆମେ ସେଠି ପ୍ରଥମେ ମୁଣ୍ଡିଆ ମାରିଲୁ, ମାମୁନୁ ଆଉ ମୁଁ। ତାପରେ ଦେଖନ୍ତୁ, ଏଠି ବୃଷଭ ଅଛନ୍ତି। କେତେ ବହୁତ ସୁନ୍ଦର ପରିବେଶ ଏଇଟା। ମନକୁ ପୁରା ଶାନ୍ତି ମିଳୁଛି ଏଇ ପରିବେଶରେ। ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ହେଇଛି। ଯେହେତୁ ଜାଗାଟା, ଲୋକେସନଟା ବଢ଼ିଆ ହେଇଛି, ତେଣୁକରି ସମସ୍ତେ ଫଟୋ ଉଠାଇବା ପାଇଁ ବି ବହୁତ ବଢ଼ିଆ ଜାଗା। ତାପରେ ଆମେ ଏଇ ମନ୍ଦିର ଭିତରକୁ ଏଣ୍ଟ୍ରି କରିଲୁ। ମୋ ମାମୁନର ଟିକେ ଫୁଲ ଉପରେ ବହୁତ ଲୋଭ, ତେଣୁକରି ସେ ଟିକେ ଫୁଲ ଗଛରେ ହାତ ମାରିଦିଏ। ଫୁଲ ଦେଖିଲେ ତାକୁ ବହୁତ ଲୋଭ ଲାଗେ। ତାପରେ ଆମେ ମନ୍ଦିର ଭିତରକୁ ଗଲୁ, ସମସ୍ତେ ଗଲୁ। ମନ୍ଦିରର ସବୁ ମନ୍ଦିର ସାମ୍ନାରେ ବୃଷଭ ଅଛନ୍ତି। ଏଠି ଆମେ ଦର୍ଶନ କଲୁ। ବୃଷଭ ଦର୍ଶନ କଲା ପରେ ଦେଖନ୍ତୁ, ଏ ହେଉଛନ୍ତି ବାବା ଶିବଶଙ୍କର। ତାଙ୍କୁ ଆମେ ପ୍ରଣାମ କଲୁ ସେଠି। ଠାକୁରଙ୍କୁ ମୁଣ୍ଡିଆ ମାରି ପୁଣି ତା ପାଖରେ ଅଛନ୍ତି ଆମର ମା ତାରିଣୀ ମନ୍ଦିର। ଏଠି ଗୋଟେ ଛୋଟ ମନ୍ଦିର ସେଇ ସାଇଡ଼ରେ ଅଛି, ତାରିଣୀ ମନ୍ଦିର। ତାଙ୍କୁ ମଧ୍ୟ ଦର୍ଶନ କଲୁ। ଦର୍ଶନ କରିସାରିବା ପରେ ଆମେ ଆଗକୁ ବଢ଼ି ଚାଲିଲୁ। ଦେଖ, ବହୁତ ଖରା ହେଉଥାଏ, ତଥାପି ଲୋକମାନଙ୍କର ଗହଳି। ଯେହେତୁ ରଜ, ସବୁ ଲୋକମାନଙ୍କର ଗହଳି, ମନ୍ଦିରରେ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆମେ ଚାଲିଲୁ ଆରପଟେ ଥିବା ଆଉ ଏକ ମନ୍ଦିରକୁ, ଯେଉଁ ମନ୍ଦିର ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଦେବି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମନ୍ଦିର। ଇଏ ହେଉଛନ୍ତି ମା ବୁଢ଼ୀ ଜାଗୁଳାଇ ମନ୍ଦିର, ଯେଉଁଠି ମା ବୁଢ଼ୀ ଜାଗୁଳାଇଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦର୍ଶନ କରନ୍ତୁ। ଏ ହେଉଛନ୍ତି ମା ବୁଢ଼ୀ ଜାଗୁଳାଇ ମନ୍ଦିର। ବହୁତ ସୁନ୍ଦର ସୁନ୍ଦର ମନ୍ଦିର ହେଇଛି। ବହୁତ ସୁନ୍ଦର ଲାଗୁଛି। ମନକୁ ପୁରା ଶାନ୍ତି ଲାଗିଲା ସେ ସ୍ଥାନରେ ଯାଇକିରି ଆମକୁ। ମାଙ୍କ ଦର୍ଶନ କରିସାରିଲା ପରେ ଆମେମାନେ ଚାଲିଲୁ ପୁଣି ତାପରେ ନେକ୍ସଟ ମନ୍ଦିରକୁ ଗଲୁ। ଏଇ ଯେଉଁ ଟାଇଲ୍ସ ଗୁରା ପଡ଼ିଛି, ଏତେ ଜୋର ତାତି ଯାଉଥାଏ, ପାଦ ବି ଥୋଇ ହେଉନଥାଏ। କିନ୍ତୁ ଆମର ଗୋଟେ ଯାହା ହଉ ମନ୍ଦିର ଦର୍ଶନ କରିବା ନିଶା ବୋଲି ଆମେ ଖାଲି ଚାଲିଥାଉ। ପାଦ ଥୋଇ ହେଉନଥାଏ, ଏତେ ଜୋର ତାତି ଯାଉଥାଏ। ଏଇଠି ହେଉଛନ୍ତି ମେନ୍ ମନ୍ଦିର, ସାଇ ବାବାଙ୍କ ମନ୍ଦିର, ଯେଉଁଠି ଆମ ସାଇ ବାବା ରହୁଛନ୍ତି, ଯାହାଙ୍କୁ ଦର୍ଶନ କଲେ ମନରେ ଆନନ୍ଦ ଆସେ। ଦେଖନ୍ତୁ, ଶ୍ରଦ୍ଧା ସବୁରି, ସମସ୍ତଙ୍କ ମନରେ ଶ୍ରଦ୍ଧା ଆସିଯାଏ ତାଙ୍କୁ ଦେଖିଲେ। ସେଠି ତାଙ୍କୁ ଆମେ ମୁଣ୍ଡିଆ ମାରିଲୁ। ସାଇ ବାବାଙ୍କୁ ମୁଁ ବହୁତ ଭଲ ପାଏ, ତେଣୁକରି ତାଙ୍କୁ ସେଠି ଦର୍ଶନ କଲା ପରେ ଏଠି ଗୋଟେ ଦେଖନ୍ତୁ ଛୋଟ ତାରିଣୀ ମନ୍ଦିର ଅଛି। ସେଠି ବି ସମସ୍ତେ ଭକ୍ତମାନଙ୍କର ଗହଳି ହେଉଛି। ତାପରେ ଆମେ ଚାଲିଲୁ ଆଗକୁ। ଛୋଟ ଯେହେତୁ ପିଲାମାନେ ଆମର ଯାଇଛନ୍ତି, ସବୁ ଛୋଟ ଛୁଆ, ପାର୍କ ଯିବେ ବୋଲି ପୁରା ବ୍ୟସ୍ତ। ସେମାନେ ଆଗ ସବୁ ପଳେଇଲେ ପାର୍କ ଭିତରକୁ। ଆମେ ପାର୍କ ଭିତରକୁ ଏଣ୍ଟ୍ରି କରୁଛୁ। ଏତେ ସୁନ୍ଦର ପାର୍କ ସେଠି ଅଛି, ଆପଣମାନେ ଦେଖିବେ। ଦେଖିଲେ ଆପଣମାନଙ୍କ ମନ, ଆପଣମାନେ ଥରେ ଯାଇଥିବେ ଯଦି, ମନ ହବ ଆମେ ପ୍ରାୟ ଯେତେ ଖରା ହଉ ପଛକେ ଆମେ ଯାଆନ୍ତୁ, ସେଠି ବସନ୍ତୁ। ଏତେ ଶାନ୍ତି, ଏତେ ଥଣ୍ଡା ଲାଗୁଥାଏ ସେ ପାର୍କରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁଆଡ଼େ ଦୋଳି ଲାଗିଛି, ସମସ୍ତେ ବସିଛନ୍ତି। ଦେଖନ୍ତୁ, ଏସବୁ ଆମ ଝିଅ, ଆମ ପୁଅ, ସମସ୍ତେ ଖାଲି ସେଲ୍ଫି ନେଉଛନ୍ତି, କିଏ ଫଟୋ ଉଠାଉଛନ୍ତି। ଲୋକେସନଟା ବହୁତ ସୁନ୍ଦର। ପାର୍କର ଲୋକେସନଟା ବହୁତ ଭଲ ହେଇଛି। ଧନ୍ୟବାଦ ଦେବି ଯେଉଁମାନେ ଏହାକୁ ପରିଚାଳନା କରୁଛନ୍ତି। ବହୁତ ସୁନ୍ଦର ଭାବରେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ନେଉଛନ୍ତି। କେତେ ସୁନ୍ଦର ଭାବରେ ଏ ପାର୍କଟା ହେଇଛି ଦେଖନ୍ତୁ। ପାର୍କ ଭିତରକୁ ସମସ୍ତେ ଆମେ ଗଲୁ। ସେତେବେଳକୁ ଯେହେତୁ ଆମକୁ ଭୋକ ବି ଲାଗିଲାଣି, ତଥାପି ବି ଆମେ ଦର୍ଶନ କରିବୁ, ଆହୁରି ନେମାଳ ଯିବାର ଅଛି। ଠାକୁରଙ୍କ ଦର୍ଶନ ନ କରିସାରିଲା ପରେ ଆମେ ଖାଇପାରିବୁନି। ତେଣୁକରି ଦେଖନ୍ତୁ, ପାର୍କ ଭିତରୁ ବି ପିଲାଙ୍କର ମନ ହେଉନି ଆସିବା ପାଇଁ। ଏତେ ସୁନ୍ଦର ପାର୍କ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ, ଫୁଲ। ଫୁଲ ଗଛ ଲାଗିଛି, ବହୁତ ପ୍ରକାରର ଦୋଳି ଲାଗିଛି। ଏଠି ଗୋଟେ, ଏଇଟା ଗୋଟେ ସୁଇମିଂ ପୁଲ୍ ଟାଇପ୍ର ଅଛି। ଛୋଟ ପୋଖରୀ ଭଳିଆ କରି ସେଟାକୁ ସଜେଇଛନ୍ତି। ତା ଭିତରକୁ ଆଲାଉ ନାହିଁ ଛୋଟ ପିଲାମାନେ ଯିବା ପାଇଁ କି କେହି ଯିବା ପାଇଁ ଆଲାଉ ନାହିଁ। କିନ୍ତୁ ସୁନ୍ଦର ପରିବେଶ ହେଇଛି। ପାଣି ଯେହେତୁ ମଝିରେ ଅଛି, କିଛି ମାଛ ମଧ୍ୟ ଅଛନ୍ତି। ତାପରେ ମୋ ଝିଅ ଝୁଲା ଖେଳିବାକୁ ଯେହେତୁ ଭଲ ପାଏ, ଝୁଲା ଖେଳିବାକୁ ଚାଲି ଆସିଲା। ରିକିର ତାର ଝୁଲା ଖେଳୁଛନ୍ତି। ରିକି ଜୋରରେ ଖେଳୁଛି, ମାମୁନ ଧୀରେ ଧୀରେ ଖେଳୁଛି, କାରଣ ମାମୁନ ଟିକେ ଡରକୁରି, ସେଥିପାଇଁ ଧୀରେ ଧୀରେ ଖେଳୁଛି। ତାକୁ ଦେଖି ମଧ୍ୟ ସେ ଟିକେ ସ୍ପିଡ଼ ଖେଳିବାକୁ ମନେ କରୁଛି। ଯେହେତୁ ଭୋକ ଲାଗିଲାଣି ଆଉ ଭିଡ଼ିଓଟା ଲମ୍ବା ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟା ଏଇଠି ରଖୁଛି। ଜୟ ମା କାଳୀ।